ଭିତରେ ପୁଲିସ ଜବରଦସ୍ତ ବସି କବାଟ ଭାଙ୍ଗିବା, ଆଲମିରା ଭାଙ୍ଗିବା, ପୋଥି ଚିରିବା, ଲେଡ଼ିଜିକି ବାଡ଼େଇବା, ଯୁବକୁ ବାଡ଼େଇବା। ଆମର ପ୍ରଥମ ଆମ ଜାତୀୟ କଂଗ୍ରେସ ଅଫିସ ପିସିସି ଅଫିସ ଭିତରେ ପୁଲିସ ଜବରଦସ୍ତ ବସି କବାଟ ଭାଙ୍ଗିବା, ଆଲମିରା ଭାଙ୍ଗିବା, ପୋଥି ଚିରିବା, ଲେଡ଼ିଜିକି ବାଡ଼େଇବା, ଯୁବକୁ ବାଡ଼େଇବା, ତାର ଦୃଢ଼ ପ୍ରତିବାଦ। ଯେଉଁ ମମତା ମେହର ପାଇଁ ନଅ ଦିନ ବିଧାନସଭା ବନ୍ଦ ହେଲା, ମୁଖ୍ୟମନ୍ତ୍ରୀ ଦିନେ ଆସିଲାନି, ପ୍ରତିଦିନ ବୁଲୁଛି, ସ୍ମାର୍ଟ କାର୍ଡ଼ ବାଣ୍ଟୁଛି ଭୋଟ ପାଇଁ, ବିଧାନସଭା ନଅ ଦିନ ବନ୍ଦ ହେଇଗଲା, ଦଶ ମିନିଟ ସମୟ ଦେଇପାରିଲେନି, ତାର ଦୃଢ଼ ପ୍ରତିବାଦ। ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ମଦ, ଚାରିଆଡ଼େ ରେପ, ଚାରିଆଡ଼େ ତା ପାଇଁ ଦରଦାମ, ମରିଗଲେ ଲୋକ ଖାଇବା ପାଇଁ, ଡାଲି ବଢ଼ିଲା, ତେଲ ବଢ଼ିଲା, ପୋଟଳ କିଲୋ 125, ଜହ୍ନି 100, ଗ୍ୟାସ ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଦରଦାମ ଉପରେ ଏହା ହେଉଛି ପ୍ରତିବାଦ ସଭା।